ବହୁତ ଦୁଃଖର କଥା ଏଇଟା କି ଗଲାଥର 21 ମସିହାରେ ଇସ୍ରୋ ଯାଇଥିଲା ଗାଁ ଏରିଆର ସମୁଦ୍ର ନାଁଟେ ରଖିକରି ଛୁଟିରେ ଆସିକରି ଘରକେ ସେ ବନ୍ଧୁ କାଢ଼ବା ଲାଗି ଯାଇଥିଲା ଛୋଟ ଛୁଆମାନଙ୍କୁ ଦୁଇଟାକୁ ନେଇକରି ଆଉ ସେନୁ ପାଣିରେ ବୁହିକରି ଡେଥ ହେଇଯାଇଛି। ଅମାଭନା ବ୍ଲକର ଗୋଟେ ଇତିହାସ ସୃଷ୍ଟି କରିଥିଲା ନିହାର ଭାଇ, ଦୁଆରୀ ପଞ୍ଚାୟତର ଝାରପାଲି ଗାଁର ତାର ମାନେ ଭାରତ ବର୍ଷରେ ପୁରା ଇତିହାସ ସୃଷ୍ଟି କରିଥିଲା ଗାଁ ଝାରପାଲି ଗାଁ ବୋଲେ ସବୁ ଜାଣୁଥିଲେ ତାର ଚେହେରାରେ। ଆଜି ସେ ବହୁତ ବଡ଼ ଦୁର୍ଘଟଣାଗ୍ରସ୍ତ ହେଇକରି ତାର ମୃତ୍ୟୁ ହେଇଛି। ଏଇଟା ଆମର ଅଞ୍ଚଳ କାଣା ଆମର ଦେଶ ଲାଗି ଗୋଟେ ବହୁତ ବଡ଼ କ୍ଷତି ହେ, ଯେନ୍ କ୍ଷତିକି କେବେ କିଏ ପୂରଣ କରିନପାରନ୍। ଆଉ ଆଜି ଏଥିଲାଗି ଆମେ ସମସ୍ତେ ଅଞ୍ଚଳବାସୀ ବହୁତ ଦୁଃଖିତ। ଝାରପାଲି ଗାଁର ପ୍ରତ୍ୟେକ ଘର ଗୋଟେ ଗୋଟେ ବ୍ୟକ୍ତି ଆସିକରି ଆଜି ଭୁକ୍ତା ସିଏସ୍ସି ହସ୍ପିଟାଲରେ ତାର ସମ୍ବେଦନଶୀଳ ଅସୁବିଧାକେ ପୂରଣ କରିବା ଲାଗି ରହିଛନ୍, ଲେକିନ୍ ସେଟା କେବେ ପୂରଣ ନାହିଁ ପାରେ।